ମଣିଷ ମନର ବିଚାରକୁ ଆମେ କେମିତି ପଢ଼ିପାରିବା, ତା'ର ମନ କଥାକୁ ଆମେ କେମିତି ଜାଣିପାରିବା, ତା ମନରେ କ'ଣ ଚାଲିଛି, ସେ କ'ଣ ଚିନ୍ତନ କରୁଛି, କ'ଣ ଭାବୁଛି, କ'ଣ କରିବା ପାଇଁ ଚାହୁଁଛି, ଏ ସମସ୍ତ ଜିନିଷକୁ ଜାଣିବା ପଢ଼ିବା କ'ଣ ସମ୍ଭବ? ନିଶ୍ଚିତ ଭାବରେ ସମ୍ଭବ। ଯଦି ଏ ଜିନିଷ ସମ୍ଭବ ନ ହୋଇଥାନ୍ତା, ଆଗରୁ ମୁନି ଋଷିମାନେ କେମିତି ସବୁ ଜିନିଷକୁ ଜାଣିପାରୁଥିଲେ, କେମିତି ଅନ୍ୟର ମନର କଥାକୁ ପଢ଼ିପାରୁଥିଲେ? ପୁରାତନ ଯୁଗରେ ମନୁଷ୍ୟ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ସେତେବେଳେ ସେ ଶବ୍ଦର ବ୍ୟବହାର ଶିଖିନଥିଲା, କଥାବାର୍ତ୍ତା କରିପାରୁନଥିଲା, ତଥାପି ସେ ଅନ୍ୟର ମନକୁ, ଅନ୍ୟର ଆବଶ୍ୟକତାକୁ ଜାଣିପାରୁଥିଲା। ସେସବୁ ଜିନିଷ କେମିତି ସମ୍ଭବ ହେଉଥିଲା? ପ୍ରତ୍ୟେକ ଜିନିଷ ସମ୍ଭବ, ତା'ର କୌଶଳ ଜାଣିବା ଉଚିତ, ସେ କେମିତି ହେଉଛି ସେ ଜିନିଷକୁ ଜାଣିବା ଉଚିତ। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ଗହଣରେ ଆସି ପହଞ୍ଚିଲେ। ସକାଳୁ ସକାଳୁ ହାତରେ ଗୋଟେ ପଦ୍ମଫୁଲ ଧରି ଆସିଥାନ୍ତି। ପ୍ରତ୍ୟେକ ଶିଷ୍ୟମାନେ ଆଗ୍ରହର ସହିତ ଗୌତମ ବୁଦ୍ଧକୁ ଦେଖୁଥାନ୍ତି, ଚାହିଁ ରହିଥାନ୍ତି ଏ ସୁନ୍ଦର ଜିନିଷଟି କାହାକୁ ପ୍ରାପ୍ତ ହେବ। କାରଣ ଗୁରୁ ତାଙ୍କ ଦ୍ୱାରା ଯେକୌଣସି ଜିନିଷ, ସେ କିଛି ବି ହେଉ, ଯଦି କାହାକୁ ପ୍ରାପ୍ତ ହେଉଛି, ସେ ଏକ ଅମୂଲ୍ୟ ପଦାର୍ଥ, ତା'ର କିଛି ମହତ୍ତ୍ୱ ଥାଏ। ଗୌତମ ବୁଦ୍ଧ ତାଙ୍କର ସଭାରେ ଆସି ପଦ୍ମଫୁଲଟି ଧରି ଠିଆ ହେଲେ। ପ୍ରତ୍ୟେକ ଶିଷ୍ୟମାନେ ଚାହିଁ ରହିଲେ କାହାକୁ ଏ ଜିନିଷଟି ମିଳିବ ବୋଲି। କିଛି ସମୟ ପରେ ଗୌତମ ବୁଦ୍ଧ ସେ ପଦ୍ମଫୁଲଟିକୁ ଜଣେ ଶିଷ୍ୟକୁ ନେଇ ପ୍ରଦାନ କଲେ। ଅନ୍ୟମାନେ ଯେତେ ସବୁ ଶିଷ୍ୟ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଏ ଗୋଟେ ପ୍ରଶ୍ନ ପଚାରିଲେ, ଗୁରୁବାର ଆପଣ କେବଳ ସେଇ ଶିଷ୍ୟକୁ କାହିଁକି ଏ ଫୁଲଟି ପ୍ରଦାନ କଲେ? ଗୌତମ ବୁଦ୍ଧ ସେତେବେଳେ କହିଲେ, ମୁଁ ତାକୁ ଏଇଥିପାଇଁ ଦେଲି କାରଣ ସେ ମୋତେ ସେ ଫୁଲଟିକୁ ମାଗୁଥିଲା। ଆପଣମାନେ କେହି ଏତେ ଅଧିକ ଆଗ୍ରହର ସହିତ ଏ ଫୁଲଟିକୁ ମାଗିନଥିଲେ। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଗୁରୁବର ଆପଣ କେମିତି ଜାଣିଲେ ସେ ଆମଠାରୁ ଅଧିକ ଆଗ୍ରହର ସହିତ ମାଗୁଛି ବୋଲି? ଆପଣ କ'ଣ ତା ମନ କଥାକୁ ପଢ଼ିପାରିଲେ? ବୁଦ୍ଧ ହେତେବେଳେ କହିଥିଲେ, ନିଶ୍ଚିତ, ମୁଁ ଆପଣ ସମସ୍ତଙ୍କର ମନର ବାର୍ତ୍ତାକୁ, ମନର କଥାକୁ ଭଲ ଭାବରେ ପଢ଼ିପାରୁଥିଲି। ଏ ଶିଷ୍ୟର ମନ ଭିତରେ ଯେଉଁ ଆଗ୍ରହ ଥିଲା, ସେ ଆପଣମାନଙ୍କ ଠାରୁ ଅଧିକ ଥିଲା। ଶିଷ୍ୟମାନେ ଚାହିଁଲେ ଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟିକୁ ଜାଣିବା ପାଇଁ, କେମିତି ଆମେ ଅନ୍ୟର ମନର କଥାକୁ ଜାଣିପାରିବା, କେମିତି ଆମର ମନର କଥାକୁ ପଢ଼ିପାରିବା, ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦୁନିଆରେ କିଛି ଜିନିଷ ଅଛି ଯାହାକୁ ଯନ୍ତ୍ର ପଢ଼ିପାରେନି। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏମିତି କୌଣସି ପଦାର୍ଥ ତିଆରି ହୋଇନି ମଣିଷର ମନ ମସ୍ତିଷ୍କ ଭିତରେ ଚାଲୁଥିବା କଥାକୁ ଧରିପାରିବ, ତା'ର ବିଚାରକୁ ପଢ଼ିପାରିବ। କିନ୍ତୁ ଏ ଭାରତୀୟ ସମାଜ, ଏ ଭାରତର ମୁନି ଋଷି ଜ୍ଞାନୀ ପୁରୁଷମାନେ, ସେମାନେ ଏତେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ, ସେମାନେ ଅନୁଭବ ମାଧ୍ୟମରେ ସମସ୍ତ ଜିନିଷକୁ ଜାଣିପାରୁଥିଲେ, ଆଉ ତାକୁ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ମାଧ୍ୟମରେ ଜନସମାଜକୁ ଜଣାଇବା ପାଇଁ ଏସବୁ ଜିନିଷକୁ ଛାଡ଼ି ଯାଇଛନ୍ତି। ମୁଁ ଦୀର୍ଘ ଦିନ ହେଲା ମେଡିଟେସନ କରିବା ମାଧ୍ୟମରେ, ମେଡିଟେସନ ସାଧନା ସମାପ୍ତ କରିବା ପରେ ଏ ଜିନିଷକୁ ମୁଁ ମଧ୍ୟ ଜାଣିପାରେ, ମଣିଷର ମନକୁ ଭଲ ଭାବରେ ବୁଝିହେବ, ପଢ଼ିହେବ କେମିତି? ଆସନ୍ତୁ ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ମୁଁ କହୁଛି। ଥରେ ଗୌତମ ବୁଦ୍ଧ ସଭାରେ ବସିଥାନ୍ତି, ଜଣେ ଧନୀ ବ୍ୟକ୍ତି ଆସି ପହଞ୍ଚିଲେ, ବହୁତ ବିଚଳିତ ଥାନ୍ତି ବ୍ୟକ୍ତି ଜଣକ, ବହୁତ କଷ୍ଟରେ ଅଛନ୍ତି ସେମିତି ଜଣାପଡ଼ୁଥାଏ। ଆସି ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ଗୁରୁବର, ଆପଣ ସମସ୍ତଙ୍କ ଜୀବନର ସମସ୍ୟାକୁ ସମାଧାନ କରୁଛନ୍ତି, ମୋ ଜୀବନର ସମସ୍ୟାକୁ ସମାଧାନ କରନ୍ତୁ, ମୋ ପାଖରେ ବହୁତ ପ୍ରଶ୍ନ ଅଛି, ମୁଁ ବହୁତ କଷ୍ଟରେ ଅଛି। ଗୌତମ ବୁଦ୍ଧ କହିଲେ, କ'ଣ ତୁମର କଷ୍ଟ, କ'ଣ ତୁମର ସମସ୍ୟା? ସେ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ବହୁ ଜିନିଷର ଉତ୍ତର ଖୋଜି ପାଉନି, ଭଗବାନ ଅଛନ୍ତି କି ନାହିଁ, କାହିଁକି ଜୀବନରେ ଏତେ ଦୁଃଖ ଆସୁଛି, କାହିଁକି ଅନ୍ୟ ଲୋକମାନେ ଆମକୁ ଭଲ ପାଉନାହାନ୍ତି, କାହିଁ ଲୋକମାନେ ସ୍ୱାର୍ଥୀ ହେଉଛନ୍ତି, କାହିଁକି ମୁଁ ଯଦି ପରର ଉପକାର କରୁଛି ତା ପରିବର୍ତ୍ତେ ମୋତେ ଉପକାର ମିଳୁନାହିଁ, ଧନ୍ୟବାଦ ଲୋକ ମୋତେ ଦେଉନାହାନ୍ତି, ମୋ ପାଖରେ ବହୁତ ପ୍ରଶ୍ନ ଅଛି, ମୁଁ ବହୁତ ବିଚଳିତ ଅଛି, ଆପଣ ଏ ସମସ୍ତ ଦ୍ୱିଧାରୁ ମୋତେ ମୁକ୍ତ କରନ୍ତୁ। ଗୌତମ ବୁଦ୍ଧ ସେତେବେଳେ କହିଲେ, ତୁମ ଜୀବନର ସମସ୍ୟା ବହୁତ ବଡ଼, ତୁମେ ବହୁତ ବିଚଳିତ ଅବସ୍ଥାରେ ଅଛ, ଏ ସମସ୍ତ ଜିନିଷକୁ ଜାଣିବା ପାଇଁ ତୁମକୁ କିଛି ସମୟ ଲାଗିବ, କିନ୍ତୁ ତୁମେ ଏ ସମସ୍ତ ଜିନିଷ ଜାଣିପାରିବ।
କିନ୍ତୁ ତା ପାଇଁ ତୁମକୁ ଗୋଟିଏ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଧନୀ ବ୍ୟକ୍ତି ଜଣ କହିଲେ ନିଶ୍ଚିତ ଭାବରେ ମୁଁ କରିବି, ଆପଣ ଯାହା କହିବେ ମୁଁ ତାହା କରିବି। ଗୌତମ ବୁଦ୍ଧ କହିଲେ ଆଉ ଥରେ ଭାବିନିଅ, ଟିକେ କଠିନ କାମ ଅଛି। ଧନୀ ବ୍ୟକ୍ତି ଜଣ କହିଲେ ଏତେ ସମସ୍ୟା ଭିତରେ ଅଛି, ଏତେ ବର୍ଷ ହେଲା କଷ୍ଟ ପାଉଛି, ଯାହା ଆପଣ କହିବେ ମୁଁ ତାହା କରିବି। ବୁଦ୍ଧ ସେତେବେଳେ କହିଲେ ତୁମକୁ 6 ମାସ ପାଇଁ ଚୁପଚାପ ମୋ ଆଶ୍ରମରେ ରହିବାକୁ ପଡ଼ିବ, କୌଣସି ଶବ୍ଦ କୌଣସି କଥାବାର୍ତ୍ତା ତୁମେ କାହା ସହିତ କରିବ ନାହିଁ, ଅଳ୍ପ କିଛି ଖାଦ୍ୟ ଗ୍ରହଣ କରିବ ଏବଂ ଏ ବୃକ୍ଷ ମୂଳରେ 6 ମାସ କାଳ ଶାନ୍ତିରେ ବିନା ଶବ୍ଦରେ ବିନା ବାର୍ତ୍ତାଳାପରେ ତୁମକୁ ବସିବାକୁ ପଡ଼ିବ। ଧନୀ ବ୍ୟକ୍ତ ଏ କଥାଗୁଡ଼ିକ ଶୁଣି ଆଶ୍ଚର୍ଯ୍ୟ ହେଲା, ବିଚଳିତ ମଧ୍ୟ ହେଲା, କହିଲା ଇଏ ଭାବୁଥିଲେ ମୋତେ କିଛି ଅର୍ଥ ମାଗିବେ କି ଅନ୍ୟ କିଛି କାର୍ଯ୍ୟ କରିବେ, 6 ମାସ କେମିତି ମୁଁ ଚୁପଚାପ ବସିବି ବିନା କଥାବାର୍ତ୍ତାରେ ବସିବି। କିନ୍ତୁ ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା, ସେ ଦେଖିଲେ ଜୀବନର 50 ବର୍ଷ ଜୀବନର 60 ବର୍ଷ ଏମିତି କଟିଗଲାଣି, ଆଉ ଥରେ ଚେଷ୍ଟା କରି ଦେଖିବେ, ଜୀବନ ଆଉ 6 ମାସ ନହେଲେ ଯିବ। ସଭା ଶେଷରେ ସେ ବୁଦ୍ଧଙ୍କ ସହିତ ସହମତି ହେଲା। ତାଙ୍କ ପାର୍ଶ୍ୱରେ କିଛି ଶିଷ୍ୟମାନେ ବୁଲୁଥିଲେ, ସେମାନେ ଏ ଧନୀ ବ୍ୟକ୍ତି ଜଣକୁ ଦେଖି ହସୁଥାନ୍ତି। ଧନୀ ବ୍ୟକ୍ତି ଜଣକ କହିଲେ ଆପଣମାନେ ମୋତେ ଦେଖି କାହିଁକି ହସୁଛନ୍ତି? ସେ ଶିଷ୍ୟମାନେ କହିଲେ ଆପଣ 6 ମାସ ପରେ ଏସବୁ ଜିନିଷ ଜାଣିପାରିବେ, ଆମେ କାହିଁକି ହସୁଛୁ ଆପଣଙ୍କୁ ଦେଖି। ଦିନ ସ୍ଥିର ହେଲା, ଗୌତମ ବୁଦ୍ଧଙ୍କର ଆଶୀର୍ବାଦ ନେଇ ସେ ବ୍ୟକ୍ତି ଜଣକ ବୃକ୍ଷ ମୂଳେ ବସିଲେ, ଶାନ୍ତ ହିସାବରେ ଚୁପଚାପ ଅଳ୍ପ କିଛି ଖାଦ୍ୟ ଗ୍ରହଣ କରନ୍ତି, ପ୍ରତ୍ୟେକ ଦିନ ସକାଳୁ ସେ ଗଛ ମୂଳରେ ବସନ୍ତି। ପ୍ରଥମେ କିଛି ଦିନ ବହୁତ କଷ୍ଟ ହେଲା, ମନ ମଧ୍ୟରେ ବିଚାର ଚାଲିଲା, ବିଚଳିତ ହେଲେ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଗଲା। 6 ମାସ ଯେଉଁଦିନ ପୂର୍ଣ୍ଣ ହେଲା ସେଦିନ ସେ ସନ୍ଧ୍ୟାବେଳେ ଆସି ବୁଦ୍ଧଙ୍କୁ ଦେଖା କଲେ। ବୁଦ୍ଧ ତାଙ୍କୁ ପଚାରିଲେ କ'ଣ ଏବେ ପଚାରିବାରେ ଅଛି, ପଚାର, କ'ଣ ତୁମେ ମୋ ଠାରୁ ଜାଣିବା ପାଇଁ ଚାହୁଁଛ କୁହ, ଯେ ମୁଁ ତୁମ ଜୀବନରେ ଏ ସାହାଯ୍ୟ କରିପାରିବି, ଏ ଉପକାର କରିପାରିବି, କୁହ। ଯେତେବେଳେ ସ୍ଥିର ହିସାବରେ ସେ ଧନୀ ବ୍ୟକ୍ତି ଜଣକ କହିଥିଲେ ଗୁରୁବର, ମୋର ଆଉ କୌଣସି ଜିନିଷ ଜାଣିବାର ନାହିଁ, ମୋ ଜୀବନରେ ଆଉ କୌଣସି କଷ୍ଟ ନାହିଁ, କୌଣସି ଦୁଃଖ ନାହିଁ, ମୁଁ ସମସ୍ତ ଜିନିଷ ଜାଣିସାରିଛି, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ପାଇସାରିଛି। ଗୌତମ ବୁଦ୍ଧ ଯେତେବେଳେ ହସିଲେ କହିଲେ ଜାଣିପାରିଲ ମୁଁ ତୁମ କାହିଁକି 6 ମାସ ପାଇଁ ଚୁପଚାପ ବସିବା ପାଇଁ କହିଥିଲି। ଆଉ ଯେଉଁ ଶିଷ୍ୟମାନେ ସେଠି ତାଙ୍କୁ ଦେଖି ପ୍ରଥମ ଦିନ ହସିଥିଲେ ସେମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କହିଲେ ହେ ବନ୍ଧୁ, ତୁମେ ଯେତେବେଳେ ପ୍ରଥମ ଦିନ ଏଠି ଆସି ବସିଥିଲ ପହଞ୍ଚିଥିଲ, ଆମେ ତୁମମାନଙ୍କୁ ଏଇଥିପାଇଁ ଦେଖି ହସୁଥିଲୁ ଯେ ଆମେମାନେ ମଧ୍ୟ ଦିନେ ଏମିତି ବହୁତ ପ୍ରଶ୍ନ ନେଇ ଆସିଥିଲୁ, ଆଉ ବୁଦ୍ଧ ଆମକୁ 6 ମାସ ଲେଖାଏଁ ଏ ଗଛ ମୂଳେ ବସେଇଥିଲେ, ଆଉ ଆଜି ଆମ ଜୀବନରେ କୌଣସି ପ୍ରଶ୍ନ ନାହିଁ, ଆମେ ଜାଣିଥିଲୁ ତୁମେ ଯେତେବେଳେ 6 ମାସ ପୂର୍ଣ୍ଣ କରିବ ସେତେବେଳେ ତୁମ ଜୀବନରେ ଆଉ କୌଣସି ସମସ୍ୟା ନଥିବ, କୌଣସି ପ୍ରଶ୍ନ ନଥିବ। ଆର କାରଣ କ'ଣ? ଆର କାରଣ ହେଉଛି ଦୀର୍ଘ 6 ମାସ ମେଡିଟେସନ ସାଧନା ଧ୍ୟାନ କରିବା ମାଧ୍ୟମରେ ସେ ଧନୀ ବ୍ୟକ୍ତିଙ୍କର ନିଜର ମନ ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆୟତ ଆସିଯାଇଥିଲା, ମନ ସ୍ଥିର ହୋଇଯାଇଥିଲା। ଯେତେବେଳେ ମନ ସ୍ଥିର ହୋଇଯାଇଥିଲା ବିଚାର ସମ୍ପୂର୍ଣ୍ଣ ରୂପେ ଲୁପ୍ତ ହୋଇଯାଇଥିଲା, ବିଚାର ଶୂନ୍ୟ ହୋଇଯାଇଥିଲା। ମଣିଷ ଯେତେବେଳେ ବିଚାର ଶୂନ୍ୟ ହୋଇଯାଏ ସେ ତା ଭିତରର ଆନ୍ତରିକ ଶକ୍ତିକୁ ଅନୁଭବ କରିପାରେ, ସାରା ବିଶ୍ୱ ସହିତ ସେ କନେକ୍ଟ ହୋଇଯାଏ, ଏ ପ୍ରକୃତି ସହିତ ସେ ଯୋଡ଼ି ହୋଇଯାଏ, ପ୍ରକୃତିର ଭାଇବ୍ରେସନକୁ ସେ ଧରିପାରେ। ଯେପର୍ଯ୍ୟନ୍ତ ବାଣୀ ଶାନ୍ତ ନ ହୋଇଛି ସେପର୍ଯ୍ୟନ୍ତ ବିଚାର ଶାନ୍ତ ହେବ ନାହିଁ, ଯେପର୍ଯ୍ୟନ୍ତ ବିଚାର ଶାନ୍ତ ନ ହୋଇଛି ଆପଣ ଆପଣଙ୍କ ଭିତରର ଆନ୍ତରିକ ଶକ୍ତି ଏବଂ ଏ ପ୍ରକୃତିର ଏଇ ୟୁନିଭର୍ସର ଭାଇବ୍ରେସନକୁ ତରଙ୍ଗକୁ ସ୍ପର୍ଶ କରିପାରିବେ ନାହିଁ। ଯଦି ଏ ସମସ୍ତ ଜିନିଷକୁ ଆପଣ ସ୍ପର୍ଶ କରିବାର ଅଛି, ଏ ନେଚର ସହିତ ଏ ପ୍ରକୃତି ସହିତ ଯଦି ଯୋଡ଼ି ହେବାର ଅଛି, ପ୍ରଥମେ ଆପଣଙ୍କୁ ଆପଣଙ୍କ ବିଚାରକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତ କରିବାକୁ ପଡ଼ିବ। ଯେତେବେଳେ ଆପଣ ଶାନ୍ତ କରିଦେବେ ସେତେବେଳେ ଆପଣ ସମସ୍ତ ଜିନିଷକୁ ବୁଝିପାରିବେ, ଅନ୍ୟର ମସ୍ତିଷ୍କର ତରଙ୍ଗ
ଏ ପ୍ରକୃତିର ଯେତେ ସବୁ ବିଚିତ୍ର ଲୀଳା ତା ସହିତ ଆପଣ ଯୋଡ଼ି ହୋଇପାରିବେ। ଆଉ ଏ ସମସ୍ତ ଜିନିଷକୁ ସେ ଧନୀ ବ୍ୟକ୍ତି ଜଣ 6 ମାସ ଶାନ୍ତ ହିସାବରେ ବସିବା ଦ୍ୱାରା ପୂର୍ଣ୍ଣ ରୂପେ ଧରିପାରୁଥିଲେ, ଜାଣିପାରୁଥିଲେ। ଗୌତମ ବୁଦ୍ଧ ସେତେବେଳେ କହିଥିଲେ, ଏବେ ଜାଣିପାରୁଛ ତୁମ୍ଭେମାନେ ଯେ ପ୍ରଥମ ଦିନ ମୁଁ ସେ ପଦ୍ମଫୁଲଟି କାହିଁ ସେ ଗୋଟେ ନିର୍ଦ୍ଦିଷ୍ଟ ଶିଷ୍ୟକୁ ଦେଇଥିଲି, କହିଥିଲି ଇଏ ମୋତେ ବହୁତ ଆଗ୍ରହର ସହିତ ପଦ୍ମଫୁଲଟି ମାଗୁଛି, କାରଣ ମୁଁ ତାର ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପଢ଼ିଥିଲି। ଦୀର୍ଘଦିନର ମୋର ମନ ମସ୍ତିଷ୍କ ଉପରେ ଆୟତ ଆସିବା ଦ୍ୱାରା ମୁଁ ସବୁବେଳେ ଅପୂର୍ବ ଶାନ୍ତ ଅବସ୍ଥାରେ ଥାଏ। ଆଉ ସେ ଯୁବକ ଶିଷ୍ୟ ଜଣକ ତା ମନ ମସ୍ତିଷ୍କ ଭିତରେ ଯେଉଁ ବିଚାର ସୃଷ୍ଟି କରୁଥିଲା, ଅପୂର୍ବ ଆଗ୍ରହ ସୃଷ୍ଟି କରୁଥିଲା ଏ ପୁଷ୍ପଟିକୁ ପ୍ରାପ୍ତ କରିବା ପାଇଁ, ଏ ଫୁଲଟିକୁ ପ୍ରାପ୍ତ କରିବା ପାଇଁ, ମୁଁ ତାକୁ ଭଲ ଭାବରେ ପଢ଼ିପାରୁଥିଲି। ସେତେବେଳେ ସେ ଧନୀ ବ୍ୟକ୍ତି ଜଣକ ବୁଦ୍ଧଙ୍କୁ ନମସ୍କାର କରିଥିଲା ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲା, କାରଣ ସେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ମନ ଭିତରୁ ଶାନ୍ତ ହୋଇଯାଇଥିଲା ଏବଂ ବୁଦ୍ଧଙ୍କର ବିଚାରର ତରଙ୍ଗକୁ ସେ ବୁଝିପାରୁଥିଲା, ସେ ବିଚାର ସହିତ ଯୋଡ଼ି ହୋଇପାରୁଥିଲା। ଏ ହେଉଛି ପ୍ରକୃତ ଅନୁଭବର କଥା, ଇଏ କୌଣସି ଯନ୍ତ୍ର ଦ୍ୱାରା ପଢ଼ି ହୁଏନି। ମନୁଷ୍ୟର ଜୀବନର ଯାହା ସବୁ ଅପୂର୍ବ ଲୀଳା ଅଛି, ଏ ସଂସାରର ଯାହା ସବୁ ବିଚିତ୍ରମୟ ଲୀଳା ଅଛି, ତାକୁ କେବଳ ମଣିଷ ଅନୁଭବ ମାଧ୍ୟମରେ ହିଁ ଜାଣିପାରିବ। ଈଶ୍ୱରଙ୍କୁ ମଣିଷ ଦେଖିନି, କିନ୍ତୁ ଅନୁଭବ ମାଧ୍ୟମରେ ହିଁ ଜାଣେ। ସଂସାରର ବିଚିତ୍ର ଲୀଳାକୁ, ସଂସାରର ଅମୂଲ୍ୟ ନିୟମକୁ, ଅମୂଲ୍ୟ ଜ୍ଞାନକୁ ମଣିଷ ପୁସ୍ତକ ଦ୍ୱାରା କିମ୍ବା କୌଣସି ବାସ୍ତବିକତା ମାଧ୍ୟମରେ ହୁଏତ ବୁଝି ନପାରେ, କିନ୍ତୁ ଅନୁଭବ ମାଧ୍ୟମରେ, ସ୍ଥିରତା ମାଧ୍ୟମରେ, ମେଡିଟେସନ ମାଧ୍ୟମରେ ସେ ସମସ୍ତ ଜିନିଷକୁ ସେ ବୁଝିପାରେ। ତେଣୁ ପ୍ରତ୍ୟେକ ମଣିଷ ଦିନରେ କିଛି ସମୟ ନିଜର ବିଚାରକୁ ଶୂନ୍ୟ କରିବା ଉଚିତ, ସ୍ଥିରତା ହିସାବରେ ବସିବା ଉଚିତ। ଯଦି ସେ ସ୍ଥିର କିଛି ଦିନ ପରେ ହୋଇଯାଇପାରୁଛି, ମନ ମସ୍ତିଷ୍କ ଆୟତକୁ ଆଣିପାରୁଛି, ସେ ସାମ୍ନାରେ ଯେକୌଣସି ଲୋକ ଥିବ ତାକୁ ସେ ଭଲ ଭାବରେ ବୁଝିପାରିବ। ଯେତେବେଳେ ଆମେ ସ୍ଥିର ଥିବା, ଆମେ ସେଠାରେ ପ୍ରକୃତି ସହିତ, ଏ ସଂସାର ସହିତ ଏବଂ ଯେକୌଣସି ବ୍ୟକ୍ତିର ଯିଏ ଆମ ସଂସ୍ପର୍ଶରେ ଆସୁଛି ତାର ତରଙ୍ଗ ସହିତ ବହୁତ ସହଜ ସରଳ ଆକାରରେ ଯୋଡ଼ି ହୋଇଯାଇପାରିବା। ଆଉ ଏଇ ହେଉଛି ବିଚିତ୍ର ନିୟମ, କାହାର ମନ ମସ୍ତିଷ୍କ ଭିତରେ ଚାଲିଥିବା ଜିନିଷକୁ ବୁଝିବାର। ଆପଣ ଆକୁ କିଛି ଦିନ କରନ୍ତୁ, କିମ୍ବା ଯଦି କୌଣସି ଗୋଟେ ବ୍ୟକ୍ତି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆସୁଛି, ଆପଣ କିଛି ସମୟ ବିଚାରଶୂନ୍ୟ ସ୍ଥିର ହିସାବରେ ତାକୁ କେବଳ ଅନୁଧ୍ୟାନ କରନ୍ତୁ, ନିରୀକ୍ଷଣ କରନ୍ତୁ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ପ୍ରଥମ ଦେଖାରେ ଦେଖିବେ ତାକୁ ବହୁତ ଜିନିଷ ଆପଣ ପଢ଼ି ଦେଇପାରିବେ। ଆପଣ ଯଦି ପ୍ରତ୍ୟେକ ଦିନ କିଛି ସମୟ ଦେଇ ଧ୍ୟାନ କରୁଛନ୍ତି, ସ୍ଥିର ହିସାବରେ ବସୁଛନ୍ତି, ଆପଣ ଦୁନିଆର ବହୁତ ନିୟମକୁ ଆପେ ଆପେ ବୁଝିପାରିବେ, ଏ ସଂସାରର ବହୁତ ଜିନିଷକୁ ଆପଣ ନିଜେ ଅନୁଭବ କରିପାରିବେ, ଯାହାକୁ ମୁନି ଋଷିମାନେ ଜାଣିପାରୁଥିଲେ ଆମେ ମଧ୍ୟ ଆକୁ ଜାଣିପାରୁଛୁ, ଆଉ ଆପଣମାନେ ମଧ୍ୟ ଆକୁ ଅନୁଭବ କରିପାରିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣ ଆପଣଙ୍କ ଜୀବନରେ ଲଗେଇବେ, ସ୍ଥିରତାର ସହିତ କିଛି ସମୟ ବସିବେ, ଏ ପ୍ରକୃତିର ଭାଇବ୍ରେସନକୁ, ତରଙ୍ଗକୁ ବୁଝିବେ, ଆଉ ନିଜର ଆନ୍ତରିକ ଅବସ୍ଥାକୁ ମଧ୍ୟ ଆପଣ ଭଲ ଭାବରେ ଜାଣିପାରିବେ। ଆପଣ ଜୀବନର ଗୋଟେ ବିରାଟ ଦୁନିଆକୁ ଉନ୍ମୋଚନ କରିବେ, ଅଦୃଶ୍ୟ ନିୟମ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଆପଣ ଶୁଣୁଛନ୍ତି ମୋତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆପଣଙ୍କୁ ଜୀବନର ଗୃଢ଼ତତ୍ଵ, ଅମୂଲ୍ୟ ଜ୍ଞାନ ସହଜ ସରଳ ଆକାରରେ ଜାଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।